ଜୟଗୁରୁ। ଅନୁଗତ ତ୍ୟାଗ, ଭୋଗ ଯାହା ବି କୁହନ୍ତୁ, ମଣିଷ ଜୀବନରେ କଷ୍ଟର ଶେଷ ନାହିଁ କାହିଁକି? ଶ୍ରୀ ଶ୍ରୀ ଠାକୁର। କଷ୍ଟ ନିର୍ଯାତନା ଭିତର ଦେଇ କେହି ଯଦି ପ୍ରଭୁଙ୍କୁ ଧରେ, ତେବେ ସେ କ୍ଷେତ୍ରରେ ସେ ଜୟ କରିବ ନିଶ୍ଚୟ ଓ ତା'ର ଆପଣା ଛାଏଁ ଆଧିପତ୍ୟ ଆସିବ। ପୁରୁଷୋତ୍ତମ ହିଁ ଦୀପନ କେନ୍ଦ୍ର। ଜନଜାତି ଯେତେ ଦିନ ପର୍ଯ୍ୟନ୍ତ ସେହି କେନ୍ଦ୍ର ସହିତ ସୁସଂହତିରେ ଚାଲୁଥିବେ, ସେମାନେ ଅଗ୍ରଗତି ପଥରେ ଉନ୍ନତି କରୁଥିବେ ପ୍ରବଳ ପରାକ୍ରମରେ। ପୁଣି ପ୍ରବୃତ୍ତି ଅଭିବୃଦ୍ଧି ହୋଇ ସେମାନେ ସେହି କେନ୍ଦ୍ରରୁ ଯେତେବେଳେ ବିଚ୍ଛିନ୍ନ ହୋଇଯିବେ, ସେତେବେଳେ ତାଙ୍କର ପ୍ରବୃତ୍ତି, ଅଭିବୃଦ୍ଧି ଓ ପ୍ରତ୍ୟାଶା ପରୋଚିତ ସଂବେଗ ଦ୍ୱାରା ତାଙ୍କ ଭିତର ଲୋପନ ଛିଦ୍ର ସୃଷ୍ଟି ହେବ। ଆଉ ଏଥିରୁ ବାହାରି ନ ପାରିଲେ ଉନ୍ନତି ସଦାସର୍ବଦା ତାଙ୍କର ଦୃଷ୍ଟି ପରିସୀମାର ବାହାରେ ଠିଆ ହେବ। ଏହି କାରଣରୁ ସେମାନେ ବିଚ୍ଛିନ୍ନ, ବିଭ୍ରାନ୍ତ ଓ ବିପର୍ଯ୍ୟୟୀ ହେବେ। ମେରୁଦଣ୍ଡ ବିହୀନ ଭ୍ରାନ୍ତ ଔଦାର୍ଯ୍ୟରେ ଓ ଆତ୍ମଘାତୀ ବିଳାସିତା ଭିତରେ ସେ ବ୍ୟଷ୍ଟି ହେଉ କି ସମଷ୍ଟି ହେଉ, ପ୍ରତିପ୍ରତ୍ୟେକ ଆତ୍ମବିଲୟର ଯାତ୍ରୀ ହୋଇ ଚାଲିବେ। ଯେପରି ଚାହଁ ବୁଝି ଚାଲ। ପୁସ୍ତକ ମୋ ଠାକୁର।